ବିସ୍ଫୋରଣର ନୂଆ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଭିଡିଓରେ ସ୍ପଷ୍ଟ ଦେଖାଯାଉଛି, ଟ୍ରାଫିକ ପୋଷ୍ଟର ଆଗରେ ଧୀର ଗତିରେ ଆଗକୁ ବଢୁଥିବା କାରର ଗଳି ଭିତରେ ହଠାତ୍ ବିସ୍ଫୋରଣ ହୋଇଛି। ଯେଉଁ I-20 car ବିସ୍ଫୋରଣ କରିଥିଲା, ସେହି କାର ଧୀରେ ଧୀରେ ଟ୍ରାଫିକ ପୋଷ୍ଟର ରେଡ୍ ସିଗ୍ନାଲ ଆଗକୁ ବଢୁଛି। ଆଉ ହଠାତ୍ ଟ୍ରାଫିକ ସାମ୍ନାରେ ବିସ୍ଫୋରଣ ହୋଇ ଆଖପାଖର ଗାଡ଼ିକୁ କ୍ଷତି ପହଞ୍ଚାଉଛି। ବିସ୍ଫୋରଣ ହୋଇଥିବା I-20 car ଆଖପାଖରେ ଥିବା କାରଗୁଡ଼ିକ ଛିନଛତ୍ର ହୋଇ ଟୁକୁଡ଼ା ଉଡୁଥିବାର ଦୃଶ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଛି। ସେପଟେ ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣର ଛାନଭିନ୍ ଚଳାଇଛି ଏନ୍ଆଇଏ। ବିସ୍ଫୋରଣର ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ ଚଳାଇବା ସହ ସମ୍ପୃକ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ ଚଳାଇଛି। ଏହାରି ଭିତରେ ବିସ୍ଫୋରଣକୁ ନେଇ ଏକ ନୂଆ ଥିଓରି ସାମ୍ନାକୁ ଆସିଛି। ଜାମ୍ମୁ କାଶ୍ମୀରର ପୋଲିସ ଏକ ଭାଇରାଲ ପୋଷ୍ଟ ପରେ ଆତଙ୍କୀ ଡାକ୍ତର ଉଦ୍ୟମ ବିସ୍ଫୋରଣ ଘଟିଥିବା ଅନୁମାନ କରାଯାଉଛି। ନଭେମ୍ବର 10 ତାରିଖ ସନ୍ଧ୍ୟା 6ଟା 10 ମିନିଟରେ ଜାମ୍ମୁ କାଶ୍ମୀରର ପୋଲିସ ସୋସିଆଲ ମିଡିଆ ଏକ୍ସରେ ଏକ ପୋଷ୍ଟ କରିଥିଲା, ଯେଉଁଥିରେ ଲେଖାଥିଲା, "ତୁମେ ପଳାୟନ କରିପାରିବ, ହେଲେ ଲୁଚି ପାରିବ ନାହିଁ।" ଏହି ପୋଷ୍ଟ ଦେଖିବା ପରେ 6ଟା 52 ମିନିଟରେ ଧରାପଡ଼ିବା ଭୟରେ ଉମର ହଡବଡାଇ ଯାଇ ଆତ୍ମଘାତୀ ବିସ୍ଫୋରଣ କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। କୁହାଯାଉଛି, ଜାମ୍ମୁ କାଶ୍ମୀରର ପୋଲିସର ଗିରଫଦାରୀକୁ ବର୍ତ୍ତିବା ପାଇଁ ଉମର ଦିଲ୍ଲୀ ଆସିଥିଲା ଓ ଲାଲକିଲ୍ଲାଠାରେ ଆତ୍ମଘାତୀ ବିସ୍ଫୋରଣ ଘଟାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।